ପିଲାମାନେ ଆସ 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 ଆଜି ଗୋଟେ ପବିତ୍ର ଦିନ। ଆଜି ଆମ ଭାରତୀୟ ସଂସ୍କୃତିରେ ଯେଉଁ ପରମ୍ପରାରେ ଅଛି ହୋଲି ଖେଳ, ସେଥିପାଇଁ ଆଜି ଆମେ ସମସ୍ତେ ହୋଲି ଖେଳୁଛୁ। ମୁଁ ବି ଆମ କେଉଁଝର ସହରରେ ହୋଲି ଖେଳୁଥିଲି, କିନ୍ତୁ ସ୍ୱତନ୍ତ୍ର ଭାବରେ ହୋଲି ଖେଳିବା ପାଇଁ କାହିଁ ମନଟା ଇଚ୍ଛା ହେଲା ଏବଂ ଅନନ୍ତ ଭାଇଙ୍କ ସହିତ ଏକାଠି ହେଇକିରି ହୋଲି ଖେଳିବା ପାଇଁ ଏଇ ଆମର ଏକଲବ୍ୟ ଆଦର୍ଶ ବିଦ୍ୟାଳୟକୁ ଆସିକି ଆମର ଯେଉଁ ଛୋଟ ଛୋଟ ଭାଇମାନେ ଅଛନ୍ତି ତାଙ୍କ ସହିତ ହୋଲି ଖେଳିବା ପାଇଁ ଏବଂ ଆଜି ସେମାନଙ୍କ ସହିତ ଏଠି ହୋଲି ଖେଳିଲୁ। ଅତି ସୁନ୍ଦର ଭାବରେ ଆମର ପିଲାମାନଙ୍କ ସହିତ ହୋଲି ଖେଳ ହେଲା, ପିଲାମାନେ ମଧ୍ୟ ଭାରି ଖୁସି ଅଛନ୍ତି। ବିଶେଷ କରିକି ଆମ ଆଦିବାସୀ ଜନଜାତିର ଆମର ଭାଇମାନେ ଯେଉଁମାନେ ଆଜି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏକ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ହୋଲି ଖେଳୁଛନ୍ତି, ଏ ସଂସ୍କୃତି ପରମ୍ପରା ଅତି ନିଆରା ଏବଂ ବହୁତ ଖୁସି ଲାଗିଲା। ସେମାନେ ମଧ୍ୟ ଭାରି ଖୁସି ଅଛନ୍ତି। ଆଜିର ଦିନରେ ଆଜି ହେଉଛି ହୋଲି ପର୍ବ। ଆଜିର ଦିନରେ ଆମର ଅନୁଷ୍ଠାନର ମୋହନ ସାର୍ ଆଉ ଅନନ୍ତ ସାର୍ ଆସିଛନ୍ତି, ଏମିତି ଦିନରେ କେହି ଆସନ୍ତି ନାହିଁ। ଆଜି ଆସନ୍ତି ଆମ ସହିତ ହୋଲି ଖେଳିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଜି ହୋଲି ପର୍ବରେ କେହି କେବେ ଆସିନାହାନ୍ତି, କିନ୍ତୁ ଆଜି ଅନନ୍ତ ସାର୍ ଏବଂ କମିଶନର ମୋହନ ମାଝି ସାର୍ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ହୋଲି ବହୁତ ବଢିଆ ମାନିଛୁ, ଇଏ ସ୍ୱାଭାବିକ। ମୁଁ ବି ଆଶ୍ରମ ସ୍କୁଲରେ ପଢ଼ୁଥିଲି, ହୋଲି ସମୟରେ ଯେତିକି କଷ୍ଟ ଲାଗେ ଆମକୁ ସେଟା ମୋର ଅନୁଭବ ଅଛି। ତେଣୁ ଏକଲବ୍ୟ ସ୍କୁଲରେ ଆଜି ପରିବାର ଛାଡ଼ିକି ଏଠି ଅଛନ୍ତି ହଷ୍ଟେଲରେ, ତାଙ୍କର ବି ମନ ଥିବ ହୋଲି ଖେଳିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଏକଲବ୍ୟ ମଡେଲ ସ୍କୁଲକୁ ଆସିକିରି ଛୁଆମାନଙ୍କ ସହିତ ମୁଁ ହୋଲି ଖେଳିଲି, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଛୁଆମାନଙ୍କ ମନରେ ବି ମୁଁ ଦେଖୁଛି ତାଙ୍କର ଫେସ୍, ଯେଉଁ ଟିକେ ଦୁଃଖ ଥିଲା ଫେସ୍ଟା, ସମସ୍ତେ ଖୁସିରେ ଅଛି।